ଆସିଲେ ରାଜଚାର ମାନେ ଶୁଣ ସଂସାର ବିଚ୍ଛେଦ ହୋଇଲା ପୁଣ ରଘୁତା ଡକାଇ ଚାର ବେଗେ ହୋଇଗଲେ ରଘୁସାହୁକୁ ଡାକି ଆଣିଲେ ଚାର ବୋଲିଲେ ରାଜା ହେ ଶୁଣ ରଘୁସାହୁକୁ ଆଣିଲି କି ପୁଣ ଶୁଣି କରି ରାଜା ଆନନ୍ଦ ହେଲେ ଧନ ଆନନ୍ଦରେ ସୁଜନେ ଶୁଣ ଅପୂର୍ବ ରସ ସେଇ ବିଧାନ ବୁଦ୍ଧି ବାମନଙ୍କ ମହିମା ଯେତେ ବସେଇଲି ମାନେ ଶୁଣ ସୁଚିତେ ବନ୍ଧୁ ମହାନ୍ତି ନାମେ ବୋଲ ତାର ସମସ୍ତ ନେଇ ବାହୁଡ଼ିଲା ସେଇ ଜାଣିଲେ ଯେ ବୁଦ୍ଧିମା ମନ ମାୟାରେ ସର୍ପକୁ ପେଶିଲେ ପୁନ ବୋଇଲେ କ୍ଷଣି ତୁଇ ଯିବୁ ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା ଏମନ୍ତ ଓଚାର ବିଧି ସାରିଲେ ଯେ ଯାହାପୁରରେ ପ୍ରବେଶ ହେଲେ ଏମନ୍ତ ସମୟ ମହାନ୍ତି ସେ ନେଇ କୋଳରେ ଧରିଲା ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ ମରିଗିରି ପୁତ୍ର ଛଇ ଛଇ ଦେଖିଲେ ଦେହ नड़िया